ନମସ୍କାର, ମୁଁ ଆପଣଙ୍କର ସବକି ପ୍ୟାରୀ, ସବପେ ଭାରି, ସମସ୍ତଙ୍କ ଧୈର୍ଯ୍ୟ ମଇନା ଆଚାର୍ଯ୍ୟ। ସବକି ପ୍ୟାରୀ ମଇନା ଆଚାର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଏ ଭିଡ଼ିଓଟା ବନାଇବାର ମୋର ଉଦ୍ଦେଶ୍ୟ ହେଉଛି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ମୋର ନିଜ ବିଷୟରେ ବା କିଛି ଭିଡ଼ିଓ ବା କିଛି ମନର କଥା, ମୋର ପର୍ସନାଲ୍, ମୋର ବ୍ୟକ୍ତିଗତ ବା ମୋର କିଛି ମତ, ଏସବୁ ମୁଁ ମୋର ଅପଲୋଡ଼ କରେ ବା କିଛି ଭଲ ଭିଡ଼ିଓ ଏସବୁ ମୁଁ ମୋର ଅପଲୋଡ଼ କରେ। ମୋର ମଇନା ଆଚାର୍ଯ୍ୟ ବାଣୀ ଏଡ୍ ହୁଏ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ସବକି ପ୍ୟାରୀ ମଇନା ଆଚାରୀ। ମୁଁ ଆଜି ମୁଁ ମୋର ଗୋଟେ ଘଟଣା ଗୋଟେ ଆଜି ଘଟିଛି ମୋ ଜୀବନରେ, ସେ ବିଷୟରେ ମୁଁ ଟିକେ କହିବା ପାଇଁ ଚାହେଁ, ସମସ୍ତଙ୍କ ସହିତ ସେୟାର କରିବା ପାଇଁ ଚାହେଁ। କାଲି ବାବୁସେନର ୱାଇଫ୍ ତୃପ୍ତି ମ୍ୟାଡ଼ାମ୍ ବୋଧେ ବହୁ ଯେଉଁ କାମ କଲେ, ବହୁତ ମହିଳା ଏବେ ଆଜିକାଲି ସେମିତି କାମ କରିବା ପାଇଁ ଆଗେଇ ଆସୁଛନ୍ତି ଭଳିଆ ମୋତେ ଲାଗିଲାଣି। ତାଙ୍କର ଶକ୍ତି, ତାଙ୍କର ସେଇ ପ୍ରକାର ମାନେ ସାହସ ଭରା କାର୍ଯ୍ୟକ୍ରମ ଯେଉଁ କାଲି ବିଚ୍ ରାସ୍ତାରେ କରିଛନ୍ତି, ତ କିଛି ସ୍ତ୍ରୀ ଲୋକ ବି ଆଜିକାଲି ବାହାରୁଛନ୍ତି ବହୁତ। ମୋତେ ଆଜି ଗୋଟେ କଲ୍ ଆସିଥିଲା ଆଉ ମୋର ବହୁତ, ମୋର ଯେଉଁମାନେ କ୍ଲୋଜ୍ ସେମାନେ ଜାଣନ୍ତି କି ଯେ ମୁଁ ଡରେ କେଉଁମାନଙ୍କୁ ମୋ ଜୀବନରେ, ଯେ ଗୋଟେ ଲେଡ଼ିଜ୍ର ଫୋନ୍ ଆସିଲେ ମୁଁ ଭାରି ଡରେ। ଏଇଟା ମୋର ବହୁତ କ୍ଲୋଜ୍ ସାଙ୍ଗମାନେ ଜାଣିଛନ୍ତି ଏ ବିଷୟରେ, ଯେ କାଳେ କାହା ସ୍ୱାମୀ ସହିତ ମୁଁ କାଳେ କଥା ହେଉଥିବି କି, ସିଏ ଫୋନ୍ କଲା କି। ମୁଁ ଜାଣେ କି ଯେ ସ୍ତ୍ରୀଙ୍କର ମାନେ ମାଇଣ୍ଡଟା ପ୍ରାୟ ସନ୍ଦେହ ଉପରେ ଥାଏ କିଛି ମହିଳାଙ୍କର, କିନ୍ତୁ କ୍ଲିୟର୍ କଟ୍ କରିଦେବାଟା ଭଲ। ଯେ ଆଜି ମୋତେ ଗୋଟେ ମହିଳା ଫୋନ୍ କଲେ, ମୁଁ ତାଙ୍କ ନାଁ ନେବିନି, ସେ କାହା ସ୍ତ୍ରୀ ନେବିନି, ମୋର ଗୋଟେ ସାଙ୍ଗର ୱାଇଫ୍ ଫୋନ୍ କଲେ। କହିଲେ କି ମଇନା କହୁଥିଲେ? ମୁଁ କହିଲି, ହଁ, ମଇନା କହୁଥିଲି, କ'ଣ ହେଲା କୁହନ୍ତୁ। ତାପରେ ସେ କହିଲେ, ମୁଁ ତାଙ୍କ ୱାଇଫ୍ କହୁଥିଲି, ଯେ ମୋ ସାଙ୍ଗର ନାଁଟା ନେଇକି। ମୁଁ କହିଲି, ହଁ, କୁହନ୍ତୁ। କହିଲାରୁ, ତମର ମୋର ହଜବେଣ୍ଡ ସହିତ କିଛି ଚାଲିଛି କି ବୋଲି କହିଲେ। ମୁଁ କହିଲି, ମୁଁ ତ ଏବେ 2 ବର୍ଷ ହେଲାଣି ତମ ହଜବେଣ୍ଡ ସହିତ ଭଲରେ କଥା ବି ହେଇନି। ମୁଁ କହିଲି, ନାଇଁ, କିଛି ଚାଲିନି। କିନ୍ତୁ ଭଲ ଲାଗିଲା ମୋତେ, ସିଏ ମାନେ ତାଙ୍କ ମନରେ କିଛି ସନ୍ଦେହ ଥିଲା, ଡାଉଟ୍ କ୍ଲିୟର୍ କଲେ, ସେ ଜିନିଷଟା ଭଲ ଲାଗିଲା। କିନ୍ତୁ ସନ୍ଦେହ ଗୋଟେ ଏମିତି ବିକୃତି, ମଣିଷ ମନରେ ଥରେ ପଶିଯିବ ଯଦି ବାହାରି ପାରେନି। ଆଉ ସନ୍ଦେହଟାକୁ କ୍ଲିୟର୍ କରିଦେବାଟା ବହୁତ ଭଲ। ଭଲ ହେଲା ସେ ମୋତେ ଫୋନ୍ କଲେ। ମୁଁ କହିଲି, କ'ଣ ହେଲା କି? ନାଇଁ, ସେ ମୋତେ କହିଲେ ପୁଣି, ନାଇଁ, ମୁଁ ତାଙ୍କ ମୋବାଇଲରେ ଗୋଟେ ଥର ଲଭ୍ you message ଦେଖିଥିଲି। ଭାଗ୍ୟ ଭଲ, ମୁଁ କେଉଁ ମେସେଜ୍ ଡିଲିଟ୍ କରେନି କେବେ ବି। ମୋର ଯାହା ସହିତ ଯାହା ଚାଟିଂ ହେଇଥିବ, ଆଜି ଯାଏଁ ମୋ ପାଖରେ ଥିବ। ମୁଁ କେବେ କୌଣସି ମେସେଜ୍ ଡିଲିଟ୍ କରେନି। ମୋର ମେସେଞ୍ଜରରେ ବି, ମୋର ହ୍ୱାଟ୍ସଆପ୍ରେ ସବୁ ଥିବ। ମୁଁ ଏଇଥିପାଇଁ ରଖିଥାଏ ଯେ କାଳେ ମୋତେ କିଏ ବ୍ଲେମ୍ କରିଦେଲେ ମୁଁ ସେତେବେଳେ ପ୍ରମାଣ ଦେଇପାରିବି ବୋଲି। ମୁଁ ମୋର ସେଫ୍ଟି ପାଇଁ ସବୁ ଜିନିଷ ରଖିଥାଏ। ତ ସେ କହିଲେ, ଲଭ୍ you ବୋଲିକି ମେସେଜ୍ ମୁଁ ଗୋଟେ ଥର ଦେଖିଥିଲି ଆଉ ସେତେବେଳେ ତାଙ୍କର ମୋର ଝଗଡ଼ା ହେଇଥିଲା ଏ ବିଷୟକୁ ନେଇକି। ମୁଁ କହିଲି, ମୋତେ ସେ ମେସେଜ୍ର ସ୍କ୍ରିନସଟ୍ ଟିକେ ଦେବେ? କହିଲେ, ନାଇଁ, ସେ ସ୍କ୍ରିନସଟ୍ ତ ଡିଲିଟ୍ ହେଇଯାଇଥିଲା। ମୁଁ ତାପରେ ତାଙ୍କୁ କହିଲି, ମୁଁ କହିଲି, ଦେଖ, ତୁମ ମନରେ ଯଦି ସନ୍ଦେହ ଅଛି, ଏ ସନ୍ଦେହରୁ କ୍ଲିୟର୍ ହେଇଯାଏ ଯେ ତୁମର ହଜବେଣ୍ଡ ସହିତ ମୋର କିଛି ଚକ୍କର ନାହିଁ ରେ ବାପା। ଆଉ କିନ୍ତୁ ଭଲ, ସିଏ କହିଲେ, ନାଇଁ ନାଇଁ, ମୋତେ ସନ୍ଦେହ ଥିଲା ତ ସେଥିପାଇଁ ପଚାରିଲି। ଭଲ ହେଲା, ତାଙ୍କୁ ଡାଉଟ୍ ଥିଲା କି ଡାଉଟ୍ କ୍ଲିୟର୍ କଲେ। ତାପରେ କଥା ହେଇକି କଥା ହେଲେ ବହୁତ ଭଲସେ ସିଏ ମୋ ସହିତ। ତାପରେ କହିଲେ, ନାଇଁ ନାଇଁ, ମୋତେ ସନ୍ଦେହ ଥିଲା। ମୁଁ ଏଇଟା ବି ତାଙ୍କୁ କହିଲି, ଦେଖ, ତୁମ ହଜବେଣ୍ଡ କାଳେ ଆଉ କାହା ନମ୍ବର ମୋ ନମ୍ବର ମୋ ନାଁରେ ସେଭ୍ କରୁଥିବେ, କିନ୍ତୁ ମୁଁ ତୁମ ହଜବେଣ୍ଡ ସହିତ ଯାହା ଚାଟିଂ କରିଛି ମୋ ପାଖରେ ଅଛି। ମୁଁ ଯାହା ଯାହା ଚାଟିଂ ତାଙ୍କ ସହିତ ଗୋଟେ ଗୋଟେ 2019 ନଭେମ୍ବର କେତେ ତାରିଖରୁ, ନଭେମ୍ବର 8 ତାରିଖରୁ ମୋ ପାଖରେ ଚାଟିଂ ଥିଲା ବର୍ତ୍ତମାନ ହ୍ୱାଟ୍ସଆପ୍ରେ। ମୁଁ ସେଇଟା ତାଙ୍କୁ ଗୋଟେ ଗୋଟେ ପଢ଼ିକି କହିଲି। ମୁଁ କହିଲି, କେବେ ବି ମୋ ଜୀବନରେ ମୁଁ ଲଭ୍ you ବୋଲି ମେସେଜ୍ ତୁମର ଇଏକୁ କହିନି। ଦରକାର ପଡ଼ିଲେ ମୁଁ ଆସିକି ତୁମକୁ ଦେଖେଇ ଦେଇପାରିବି ମଧ୍ୟ, ମେସେଜ୍ କ'ଣ ଅଛି ମୋ ପାଖରେ ବର୍ତ୍ତମାନ ବି ଅଛି। ବାପା, ଯାହା ମନରେ ଯଦି ସନ୍ଦେହ ଅଛି ଭାଇ, ମୁଁ ପ୍ରଥମେ କହୁଛି, ଯେଉଁ ପୁରୁଷମାନେ ମୋ ସହିତ କଥା ହେଉଛ ଭାଇ, ତୁମ ସ୍ତ୍ରୀ ଯଦି ଡାଉଟ୍ କରୁଛି, ମୋ ସହିତ କଥା ହୁଅନି। ମୋର କାହା ସହିତ ଶଳାକ ଲୋକ ସହିତ ଲଫଡ଼ା ନେବାର ନାହିଁ କି ଏ ଟେନସନ୍ ନେବାର ନାହିଁ, ଏମିତି ବେଜତ ହେବାର ନାହିଁ। ତ ସେଥିପାଇଁ ଯେଉଁ ପୁରୁଷ ସାଙ୍ଗମାନେ ବା ମୁଁ ଯାହାକୁ ମନରେ ଭଲରେ ଭଲ ସାଙ୍ଗ ଭାବି କଥା ହେଉଛି ବା ନର୍ମାଲ୍ କଥା ହେଉଛି, ଯଦି ତୁମ ସ୍ତ୍ରୀମାନେ ସନ୍ଦେହ କରୁଛନ୍ତି, ତ ଖାସ୍ କରିକି ଭାଇ ମୁଁ ଏତିକି ରିକ୍ୱେଷ୍ଟ କରିବି କି ଯେ ମୋ ସହିତ କିଏ କଥା ହୁଅନି। କିଏ କଥା ହେଲେ ମୋତେ ଖାଇବାକୁ ମିଳିଯିବନି କି କିଏ କଥା ନହେଲେ ମିଳିବନି। ଦରକାର ନାହିଁ ଏମିତି। ମାନେ ମୋ ଯଦି କାହା ସ୍ତ୍ରୀକୁ ସନ୍ଦେହ ହେଉଛି, ବାପା, ତୁମେ ତୁମ ଘର ସମ୍ଭାଳ, ତୁମ ଘର କଳି ତୁମେ ସମ୍ଭାଳ ଭାଇ, ମୋ ସହିତ କଥା ହୁଅନି। ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି ପୁରୁଷମାନଙ୍କୁ, ଯେଉଁ ବିବାହିତ ଲୋକମାନେ ମୋ ସହିତ କଥା ହେଉଛନ୍ତି, ସେମାନଙ୍କୁ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି ଯେ ତୁମ ଘରେ ଯଦି ମୋତେ ନେଇକି କିଛି ସନ୍ଦେହ ଅଛି ଭାଇ, ତୁମ ଘରର ଇଏ ତୁମେ ରଖ, ମାନେ ତୁମ ଘରେ ଏଇଟା କ୍ଲିୟର୍ କର। ନାଇଁ, ଯଦି ମୋତେ ଏ ଜିନିଷ କୁହ, ମୁଁ କ୍ଲିୟର୍ କରିଦେବି ସିନା ଭାଇ। ସେ ସନ୍ଦେହ ନେଇକି ହାଇଡ୍ରାମା ମୁଁ ଚାହେଁନି କେବେ। ଆଉ ନିଜ ସ୍ୱାମୀକୁ ନିଜେ ସମ୍ଭାଳରେ ବାପା। ତୁମେ ମାନେ ଖାଲି ପର ଝିଅକୁ ଆଙ୍ଗୁଠି ଦେଖାଇବା ପାଇଁ ସମସ୍ତେ ଥିବେ। ଯେହେତୁ ଗୋଟେ ଅନମ୍ୟାରେଡ଼ ଝିଅମାନଙ୍କୁ ଆଙ୍ଗୁଠି ଦେଖିବାକୁ ଆଗେ କ୍ୟାରେକ୍ଟର ଉପରକୁ ପଳାଇছে, କିନ୍ତୁ ବାହା ହେଇକି ସିନ୍ଦୁର ଇଏ ଲଗେଇକି ତୁମେ 10ଟା କର, କିଏ କହିବା ଲୋକ ନାହିଁ। ବାହା ନ ହେଇକି ତୁମେ 10 ଯଦି କଥା ବି ହେବ, ତାହେଲେ ତୁମ କ୍ୟାରେକ୍ଟର, ସେଇଟା ହେଉଛି ଦୁନିଆର ନିୟମ। ସେଥିପାଇଁ ଭାଇ, ଯେଉଁ ମୁଁ ପୁଣି ଥରେ ରିକ୍ୱେଷ୍ଟ କରୁଛି ଯେ ଯେଉଁ ବିବାହିତ ମହିଳା ମାନେ, ସରି, ପୁରୁଷମାନେ ମୋ ସହିତ କଥାବାର୍ତ୍ତା ବା hello, hi, bye bye chatting କରୁଛ, ତୁମ ସ୍ତ୍ରୀ ଯଦି ସନ୍ଦେହ କରୁଛି, ଭାଇ ତୁମେମାନେ କରନି। କାହିଁକି ମୋର କାହା ସହିତ କିଛି ଲଫଡ଼ା ନାହିଁ କି ମୋର ଟେନସନ୍ ନେବାର ନାହିଁ। ଭାଇ, ମୁଁ ମୋ ଜାଗାରେ ଠିକ୍ ଅଛି କି ମୋର କାହା ସହିତ ଲାଗିବାର ନାହିଁ। ରହିଲି, ଏତିକି ହିଁ ମୋର ଆଜି ଏ ଭିଡ଼ିଓରେ କହିବାର ଥିଲା।